ଅବତାରରେ ସାଂସଦ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦେହରେ କୁଲିମାନେ ପିନ୍ଧୁଥିବା ନାଲି ସାର୍ଟ, ହାତରେ ବାନ୍ଧିଛନ୍ତି କୁଲି ବ୍ୟାଜ୍, ମୁଣ୍ଡରେ ବି ଆଟାଚି। ଆପଣ ଏହି ଫଟୋକୁ ଦେଖି ଭାବୁଥିବେ କିଏ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଫଟୋକୁ ଏଡିଟ୍ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛି। କିନ୍ତୁ ଏହା ସତ ନୁହେଁ। ଖୋଦ୍ ଖୋଦ୍ କଂଗ୍ରେସ ନେତା ରାହୁଲ ଗାନ୍ଧୀ କୁଲିଙ୍କ ଗହଣରେ କୁଲି ଡ୍ରେସ୍ ପିନ୍ଧିବା ସହିତ କୁଲିଙ୍କ ସହ ମିଶି ମୁଣ୍ଡରେ ଟ୍ରଲି ବେଗ୍ ଉଠାଇଛନ୍ତି। ଗତ ଗୁରୁବାର ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ଏପରି ଭିନ୍ନ ଅବତାରରେ ନଜର ଆସିଛନ୍ତି ରାହୁଲ ଗାନ୍ଧୀ। ସେଠାରେ ସେ କୁଲିମାନଙ୍କ ଡ୍ରେସ୍ ଓ ବ୍ୟାଜ୍ ପିନ୍ଧିବା ସହିତ ମୁଣ୍ଡରେ ବ୍ୟାଗ୍ ମଧ୍ୟ ଉଠାଇଥିଲେ। ତେବେ ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କୁଲିମାନଙ୍କ ସମସ୍ୟା ବୁଝିବା। ଏଥିନେଇ ସେ କୁଲିମାନଙ୍କ ସହ ଆଲୋଚନା କରିବା ସହିତ କିଛି ସମୟ ବିତାଇଥିଲେ। ରାହୁଲଙ୍କ ଏହି ଫଟୋ କଂଗ୍ରେସ ଟ୍ୱିଟ୍ କରି କହିଛି କି ରାହୁଲ ଗାନ୍ଧୀ ଆନନ୍ଦ ବିହାର ରେଳ ଷ୍ଟେସନରେ କୁଲି ସାଥୀମାନଙ୍କୁ ଭେଟିଥିଲେ। ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ କୁଲିଙ୍କ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ କୁଲିମାନେ ରାହୁଲଙ୍କୁ ଭେଟିବାକୁ ଆଗ୍ରହ ପ୍ରକାଶ କରିଥିଲେ, ଯାହାକୁ ନେଇ ରାହୁଲ ସେମାନଙ୍କ ନିକଟରେ ପହଞ୍ଚି ସେମାନଙ୍କର କଥା ଶୁଣିଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କୁଲିଙ୍କ ଗହଣରେ ମୁଣ୍ଡରେ ଉଠାଇଥିବା ଟ୍ରଲି ବ୍ୟାଗ୍ ଫଟୋକୁ ନେଇ ବିଜେପି ନେତାମାନେ ସୋସିଆଲ ମିଡିଆରେ ଟ୍ରୋଲ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଗୌରବ ଭାଟିଆ ରାହୁଲଙ୍କ ଏହି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିବା ସହିତ ଲେଖିଛନ୍ତି କି ପୁଣି ପପୁ ନିଜର ପପୁଗିରି ଦେଖାଇଛନ୍ତି। ଚକଲଗା ବ୍ୟାଗ୍ ରାହୁଲ ଗାନ୍ଧୀ ହିଁ କେବଳ ମୁଣ୍ଡରେ ଉଠାଇ ପାରନ୍ତି ବୋଲି କହିଛନ୍ତି ଗୌରବ ଭାଟିଆ। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।